ସମସ୍ତେ ଭୋଟ ଦିଅ ବୋଲି କୁହନ୍ତି, ଆଉ ରାସ୍ତା ସବୁଦିନ କରିଦେବି ବୋଲି କୁହନ୍ତି। ସରପଞ୍ଚ ସମିତି ୱାର୍ଡ ନମ୍ବର କେହି ପଚାରୁନାହାନ୍ତି, ଆମେ ନିଜେ ନିଜେ 100 ଟଙ୍କା ନିଆ ଠୁଳେଇକିରି କରୁଛୁ। କ'ଣ କହିବେ ମାଉସୀ, ଖରା ଦିନ ହଉ କିମ୍ବା ବର୍ଷା ଦିନ ହଉ, ଏଠି ପୁଲ ନାହିଁ, ପୁଲ ନାହିଁ, ପୁଲ ନଥିବା ବେଳେ ରାସ୍ତା ମଧ୍ୟ ନାହିଁ। ଏଠି ଆପଣଙ୍କ ପିଲାମାନେ ପାଠ ପଢିବାକୁ କେମିତି ଯାଆନ୍ତି, ଆପଣ ମେଡିକାଲ କେମିତି ଯାଆନ୍ତି, ନିତ୍ୟ ଦିନ ଆମେ ନିଜେ ବୁହିଙ୍ଗିରି ଆଣି ଦଉଛୁ, ପିଲା ଛୁଆକୁ ସମସ୍ତେ ଆଣି ଦଉଛୁ। ଏଠି ବର୍ଷା ଦିନେ କେତେ ପାଣି ଆସେ, ଏଠି ଫୁଲ ପୁରା ଆସେ ପାଣି। କେମିତି ଆପଣ ଯିବା ଆସିବା କରନ୍ତି? ଆସିକିରି ଏମିତି ଯୋଉଭଳିଆ ନଈ ଡେଙ୍ଗିକିରି ଯାଉଛୁ, ଛୁଆ ପିଲାକୁ ଧରିକିରି ବୁହିକିରି ଆର ପଟିକି ନେଇ ଦଉଛୁ। ପରିବାର ରୁହନ୍ତି ଏଠି, ସରକାରୀ ବ୍ୟବସ୍ଥା କିଭଳି ଭାବରେ ପହଞ୍ଚିଛି? 170 ଘର ଚଳୁଛୁ, ଆଉ 5 ଗାଁ ହିନ୍ଦି ଚଳୁଛୁ। ଏଠି ଯିବା ପାଇଁ ରାସ୍ତା ନାହିଁ, ଆମ ଅଧା କିଲୋମିଟର ରାସ୍ତା ନାହିଁ। କିନ୍ତୁ ପ୍ରଶାସନ ଅଧିକାରୀ କହୁଛନ୍ତି ଯେ ଗ୍ରାମରେ ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ଗାଁକୁ, କିନ୍ତୁ ଏମଏଲଏ ଠିକି ଗଲେ ବି ଏମଏଲଏ ଶୁଣୁନି, ସରପଞ୍ଚ ଠିକି ଗଲେ ବି ସରପଞ୍ଚ ଶୁଣୁନି। ଆମେ ମିଟିଂ କଲୁ, ମିଟିଂରେ ସଫଳତା ହେଲା ଯେ ଆମେ ପଇସା ପତ୍ର ସବୁ ଠୁଳେଇକିନା ଆମେ ରାସ୍ତାଘାଟ କରିବା, ରାସ୍ତାଘାଟ ପ୍ରମାଣେ ଏଇ ଯାକେ ଯାଇଛି, ସରକାରକୁ ବି କହିଲୁ, ସେ ସରକାର ବୁଝିଲେ ନାହିଁ। ତାପରେ ଆମେ ପଇସା ଘରକା 500 ହଜାର ଏମିତି ଠୁଳେଇକିନା ଏଟା ରାସ୍ତାଘାଟ କରୁଛୁ। ଆଉ ଏଠି କେତେ ପରିବାର ଅଛନ୍ତି? ଏଠି ଅଛନ୍ତି 170 ଘର ପରିବାର ଅଛନ୍ତି, ହେଲେ ଅଧା କିଲୋମିଟର ରାସ୍ତା ନାହିଁ ଏଇଟା। ତାପରେ ରାସ୍ତା ନାହିଁ ଯେମିତି ସେଠୁ ଆମେ ଛୁଆ ଆମର ଯାଇପାରୁନି ପାଠ ପଢି, ପିଲାମାନେ ଆମର ଆମେ ଯାଇପାରୁନୁ ତୁ ମେଡ଼ିକାଲ, ଆମେ କେଣି ସିଆଡ଼େ ଘରୁ ବି ବାହାରି ପାରୁନୁ। ତାପରେ ହେଇତି ପ୍ରମାଣରେ ଆମେ ଏଇଟା କରୁଛୁ, ଆଉ ଘରୁ ପଇସା ଠୋଳେଇକିନା ଆଉ ଅବଗତ। ଆମେ ବହୁତ ଦିନ ହେଲାଣି ଚେଷ୍ଟା କରୁଛୁ କି ଆମ ଗାଁ ରାସ୍ତା ହେଇଗଲେ ଆମ ଗାଁର ଆମ ସାହିର ପିଲାମାନେ ସମସ୍ତେ ଉପକୃତ ହେବେ। ଏପରିକି ଏଇ ରାସ୍ତାରେ ଆମେ 5ଟି ଗ୍ରାମର ଲୋକମାନେ ମାନେ ବ୍ୟବହାର କରୁଛୁ ଏଇ ରାସ୍ତାକୁ, ତେଣୁ ଯେହେତୁ ରାସ୍ତା ନାହିଁ ଆମ ସ୍କୁଲର, ସ୍କୁଲ ତ ସ୍କୁଲ ଭାଙ୍ଗିଗଲା, ତେଣୁ ବାହାର ଗାଁକୁ ବାହାର ସ୍କୁଲକୁ ପାଠ ପଢ଼ି ଯିବାକୁ ପିଲାମାନେ ସମସ୍ତେ, ଆଉ ରାସ୍ତା ନାହିଁ, ଯେହେତୁ ରାସ୍ତା ନାହିଁ ତେଣୁ ଆମେମାନେ ସମସ୍ତେ ଗ୍ରାମବାସୀ ମିଶିକରି ଏ ରାସ୍ତାଟା ନିଜେ ତିଆରି କରୁଛୁ। ଯେତେବେଳେ ବର୍ଷା ହେଉଛି, ଅଳ୍ପ ଟିକିଏ ବର୍ଷା ହେଲେ ମଧ୍ୟ ରାସ୍ତାରେ ଆଣ୍ଠୁଏ ପାଣି ହେଉଛି, ଆଉ ଯେତେବେଳେ ଆମେ କଲେଜ ବି ଯାଉଛୁ ରାସ୍ତା ନାହିଁ ତ ସାଇକେଲ ଆମକୁ ଉଠେଇକି ଟେକିକି ନେବାକୁ ପଡ଼ୁଛି ଏଇ ରାସ୍ତାରେ। ଛୋଟ ଛୋଟ ପିଲାମାନେ ତାଙ୍କର ଗାର୍ଡିଆନ ନିଜେ ସେମାନଙ୍କୁ ବୋହିକି ରାସ୍ତା ପାରି କରିଦେବେ, ତାପରେ ସେମାନଙ୍କୁ ନହେଲେ ସ୍କୁଲରେ ଛାଡ଼ିବେ, ପୁଣି ନେବା ପାଇଁ ଆସିବେ। ଆମେ ଏଇ ରାସ୍ତା ପାଇଁ ଆମେ ବହୁତ ରାଜନୈତିକ ମାନେ ଏମଏଲଏ, ଏମପି, ସରପଞ୍ଚ, ୱାର୍ଡ ମେମ୍ବର ଆମର ଯେତେ ଅଛନ୍ତି ସବୁ ସ୍ତରକୁ ଆଜ୍ଞା ଯାଇଛୁ। ସମସ୍ତେ ଆଜ୍ଞା ଆକ୍ୱାଗାର୍ଡ଼ ଏରିଆ କିଛି ହେଇପାରିବନି ବୋଲି ସବୁ ମନା କରିକି ଆମକୁ ନିରାସ୍ତା କରିଦେଲେ। ତାପରେ ଆମର ଗୋଟେ ପାଖରେ ସ୍କୁଲ ଥିଲା, ସ୍କୁଲରେ ପିଲା ଟିକେ ଅଳ୍ପ ହେଇଯିବାରୁ ସ୍କୁଲରେ ଉଠେଇ ଦିଆଗଲା, ଫଳରେ ପିଲାମାନେ ଆମର ମାଛକୁଟା ସ୍କୁଲ କିମ୍ବା ଗୁଣ୍ଠୁଳି ପଶି ସ୍କୁଲକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଭୟ ବି ଲାଗୁଛି ପିଲାମାନଙ୍କୁ, ପିଲେ ଯାଉନାହାନ୍ତି ପାଠ ପଢ଼ି। ତେଣୁ ଆମେ ବୁଲିକିରି ଯିବା ଆସିବା କରିବା ଦ୍ୱାରା ରାସ୍ତାରେ ମାଟି ମୁଠେ ପଡ଼ୁନି, ରାସ୍ତା ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ତେଣୁ ଆଜ୍ଞା ଯଦି ପ୍ରଶାସନକୁ ଅନୁରୋଧ କରୁଛି, ସେ କିଛି ଆମକୁ ଯଦି ଏଇ ଆମକୁ ଟିକେ ମାନେ ଇଏ କରି ଅନେଇତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଏଠିକାର ଯେଉଁ ଲୋକମାନେ ଅଛି କ'ଣ ରୋଜଗାର କରନ୍ତି? ରୋଜଗାର ଆଜ୍ଞା ସମସ୍ତେ ମୂଲିଆ ଶ୍ରେଣୀ ଲୋକ, ସମସ୍ତେ ମୂଲ କଲେ ଖାଉଛନ୍ତି, ଆଉ ଅଳ୍ପ କିଛି ଚାଷବାସ କରିକି ଖାଉଛନ୍ତି। ଆଉ ଏଠିକାର ଏଇ ରାସ୍ତା ପାଇଁ ବି ଆଜ୍ଞା କିଏ 5 ଟଙ୍କା ମାଗିଲେ ବି କହୁଛି ମୋଠୁ ଧାନ ଖଣ୍ଡିଏ ନେ ପଛକେ, ଆମେ 5 ଟଙ୍କା ଦେଇପାରିବୁନି, ଏଇଭଳିଆ ଅବସ୍ଥାରେ ଆଜ୍ଞା ଆମେ ରାସ୍ତା ତିଆରି କରୁଛୁ। ରାସ୍ତା ତିଆରି ପାଖାପାଖି ମାସେ ହେଇଗଲାଣି ଆଜ୍ଞା ଚାଲିଛି।